ଆଚ୍ଛା ପିଲାମାନେ, ତୁମ ସମସ୍ତଙ୍କୁ ଆମ ଶିଶୁ ମନ୍ଦିର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବୈଦିକ ଗଣିତ। ଗୁଣନ ଅଛି ପ୍ରସଙ୍ଗ, ତାର ଉପାଧାର ସାହାଯ୍ୟରେ ଗୁଣନ ଆମେ କରିବା। ଦୁଇଟି ପ୍ରଶ୍ନ ମୁଁ ରଖିଛି। ଗୋଟେ ହେଲା 42ରେ 44 ଗୁଣିବା, ଆଉ ଗୋଟେ 306ରେ 315 ଗୁଣିବା। ପ୍ରଥମେ ଦେଖିବା 1 ନମ୍ବରରେ 42ରେ 44 ଆମେ କେମିତି ଗୁଣିବା। ଆମେ ଜାଣିଛେ ଯେ 42ଟା ଏଥିରେ ଆଧାର ହେଉଛି 10। ଆଧାର ହେଲା 10, ଉପାଧାର ହେଲା 10 ଗୁଣନ 4। ଅର୍ଥାତ୍ ଏମାନେ 40ର ନିକଟବର୍ତ୍ତୀ ଦୁଇ ଜଣ। 42 ଆଉ 44, ଏ ଦୁଇ ଜଣ ଯାକ ଆମର 40ର ନିକଟବର୍ତ୍ତୀ ସଂଖ୍ୟା। ତେଣୁ ଆଧାର 10, ଉପାଧାର 10ର ଗୁଣିତକ ହେଲା 40, ଅର୍ଥାତ୍ 10ର 4 ଗୁଣ 40। ତେଣୁ ବର୍ତ୍ତମାନ ଏଟା 42ଟା 2 ଅଧିକ 40 ଠାରୁ, 44ଟା 4 ଅଧିକ। 4 ଆଉ 2କୁ ଗୁଣିବା, 4 ଦୁଣେ 8। ଏପଟରେ ଆମେ 42ରେ 4 ମିଶେଇବା, ନହେଲେ 44ରେ 2 ମିଶେଇବା। ମୁଁ ଏଠି 42ରେ 4 ମିଶେଇଛି, ତା ସହିତ ଗୁଣିଛି 4। ଏ 4ଟା କୋଉଠୁ ଆସିଲା ନା ଆଧାରର ଯେତେ ଗୁଣ, ଏ ଯୋଉ 4 ଗୁଣ, ଏ ଯୋଉ 40ଟା 10ର 4 ଗୁଣ, ଏଇ 4ଟା ଆସିକି ଏଠି ଗୁଣା ହବ। 8କୁ 8 ରହିଲା, 42 4 ମିଶିଗଲା, 46 ହେଲା। ଏ 4 ତଳକୁ ଆସିଲା, 8କୁ 8 ଆସିଲା ତଳକୁ, 4 ଗୁଣିଗଲା 46ରେ। 46ରେ 4 ଗୁଣିକି 184 ହେଲା। ଟୋଟାଲ ଗୁଣଫଳ ବାହାରିଲା 1848। 42 ଆଉ 44 ର ଗୁଣଫଳ 1848। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ସମାଧାନ କରାଯାଇଛି। ଏଟା ଦୁଇ ଟିକିଆ ସଂଖ୍ୟା ଥିଲା, ଏଟା ତିନି ଟିକିଆ ସଂଖ୍ୟା ଅଛି। 306 ଆଉ 315କୁ ଆମେ ଉପାଧାର ସାହାଯ୍ୟରେ ଗୁଣନ କରିବା। ଏଠି ଆଧାର ହେଲା 100। ଯେହେତୁ ଆଧାର 100, ଏ 100ର ଗୁଣିତକ ହଉଛି 300। 300 ନିକଟବର୍ତ୍ତୀ ସଂଖ୍ୟା ଏ ଦୁଇ ଜଣ। ଉପାଧାର ହେଲା 100 ଗୁଣନ 3, ଅର୍ଥାତ୍ 300। ଏଠି ଉପାଧାର 300। ତେଣୁ ଏଠି 306ଟା 300 ଠାରୁ 6 ଅଧିକ। ଆମେ ଦୁଇଟି ଅଙ୍କ କାହିଁକି ଲେଖିଛେ ନା ଏଠି ଆଧାର ହେଲା 100। 100 ଆଧାର ମାନେ ଦୁଇଟି ଅଙ୍କ ଏଠି ରହିବ। ଏଠି 10 ଆଧାରରେ ଗୋଟିଏ ଅଙ୍କ ରହୁଥିଲା, ଏଠି 100 ଆଧାରରେ ଦୁଇଟି ଅଙ୍କ ରହିବ। ତେଣୁ ଏଟା 315ଟା 15 ଅଧିକ। 15ରେ 6 ଗୁଣିବା, 1590। ଏପଟରେ 306ରେ 15 ମିଶେଇବା, ନହେଲେ 315ରେ 6 ମିଶେଇବା। ତେଣୁ ମୁଁ 306ରେ 15 ମିଶେଇଛି, ଗୁଣିଛି କେତେ? 3। 3 କୋଉଠୁ ଆସିଲା ନା 3 ଆସିଲା ଏଠି। ଏଠି ଯେମିତି 4 ଆସିଥିଲା ଏଠିକି, ଏଠି ସେମିତି 3 ଆସିଲା ଏଠି। 3ଟା କଣ ନା ଆଧାରର ଯୋଉ ଗୁଣା ଯାଇଛି 300, ଯୋଉ ଉପାଧାର, ସେଟା ଆଧାରର ଗୁଣିତକ ଅଟେ। କାହିଁକିନା 300ର ନିକଟବର୍ତ୍ତୀ ଦୁଇ ଜଣ ଯାକ ପାଇଁ 100ର 3 ଗୁଣା ଯାଇଛି, 3ଟା ଏଠିକି ଆସିଲା। ବର୍ତ୍ତମାନ 90କୁ 90 ତଳକୁ ଓହ୍ଲେଇଲା, ଇଏ 3 ରହିଲା ତଳକୁ। 306ରେ 15 ମିଶିଲା। 306ରେ 15 ମିଶିଲା ପରେ 321 ହେଲା। 321, ଇଏ 90କୁ 90 ରହିଲା, ଇଏ 321ରେ 3 ଗୁଣିଲା। 3 କିଏ 3, 3 ଗୁଣେ 6, 3 3 9। ଟୋଟାଲ ହେଲା 1 10 6 ହଜାର ଉତ୍ତର ଯେ 96,390। 306ରେ 315 ଆମେ ଗୁଣିଲେ ଉପାଦାନ ସାହାଯ୍ୟରେ ଯେ 96,390।